କିଛିଦିନ ତଳେ ବାସୁଦେବପୁର ପୌର ପରିଷଦ ପକ୍ଷରୁ ସ୍ଥାନୀୟ ନୀଳମଣି ଟାଉନ ହଲ୍ ଆଗରେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଏକ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇ ଉଦ୍ଘାଟନ କରାଯାଇଥିଲା। ହେଉଛି ମହାତ୍ମା ଗାନ୍ଧୀଙ୍କର ମହାପ୍ରାଣ ଦିବସ। ଏହି ଦିବସରେ ବାସୁଦେବପୁର ପୌର ଅଞ୍ଚଳରେ ଟାଉନ ହଲ୍ ଠାରେ ମହାତ୍ମା ଗାନ୍ଧୀଙ୍କର ପ୍ରତିମୂର୍ତ୍ତି ପ୍ରତିଷ୍ଠା ହୋଇଛି। ଯେଉଁମାନେ ପ୍ରତିଷ୍ଠା କରିଥିଲେ ସେମାନଙ୍କ ତରଫରୁ ଏପର୍ଯ୍ୟନ୍ତ କିଛି ଗୋଟେ ଫୁଲହାର ଟିଏ ମଧ୍ୟ ଦେଇପାରି ଅବସରପ୍ରାପ୍ତ ପ୍ରଧାନମନ୍ତ୍ରୀ ବାସୁଦେବପୁର ଆଜି ବଡ଼ ଦୁଃଖ ଅନୁତାପର ବିଷୟ। ଆଜି ଗାନ୍ଧୀଙ୍କର ତିରୋଧାନ ଦିବସ, ଏପର୍ଯ୍ୟନ୍ତ ଯେଉଁ ଟାଉନ ହଲ୍ରେ ମୂର୍ତ୍ତି ସ୍ଥାପନ କରାଯାଇଛି ମ୍ୟୁନିସିପାଲିଟି ତରଫରୁ, ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ ବସ୍ଙ୍କୁ ମୋର ଅନୁରୋଧ, ସେ କ'ଣ ତାଙ୍କ ଟେବୁଲ ଉପରେ ରଖୁନାହାନ୍ତି କେଉଁ କାର୍ଯ୍ୟକ୍ରମ, କେଉଁ ସୋସିଆଲ ୱାର୍କ ହେବ, ମ୍ୟୁନିସିପାଲିଟିର କର୍ତ୍ତବ୍ୟ କ'ଣ, ସେ କ'ଣ ରଖୁନାହାନ୍ତି। ଯେ କି ଏପର୍ଯ୍ୟନ୍ତ ଯଦି ଅନ୍ୟ କିଛି ଦଳୀୟ କାର୍ଯ୍ୟକ୍ରମ ହୋଇଥାନ୍ତା ତାହେଲେ ତାକୁ ସେମାନେ ଅନୁରୋଧ ଦେଇଥାନ୍ତେ, କିନ୍ତୁ ହେରେଜ ଯିଏକି ଗାନ୍ଧୀର ଗାନ୍ଧୀ ଏ ଭାରତବର୍ଷର ଏ ଭାରତ ଜାତିର ପିତା, ତାଙ୍କୁ ବର୍ତ୍ତମାନ ସୁଦ୍ଧା ସନ୍ଧ୍ୟା ହେଇଗଲାଣି, ଗୋଟେ ଫୁଲମାଳ ଦିଆ ହେଇନି। କୌଣସି ନେତା ବା କୌଣସି ଏକ୍ଜିକ୍ୟୁଟିଭ ସର୍, କୌଣସି ବୁଦ୍ଧିଜୀବୀ ବାସୁଦେବପୁରରେ ତାଙ୍କୁ ଏପର୍ଯ୍ୟନ୍ତ କିଛି ଗୋଟେ ମାଲ୍ୟାର୍ପଣ କରିନାହାନ୍ତି। ଆଜି ଜାତିର ପିତାଙ୍କ ତିରୋଧ୍ୟାନ ଦିବସ ଥିବା ବେଳେ ପୌର ପରିଷଦ ଭୁଲି ଯାଇଛି ଫୁଲମାଳଟିଏ ଦେବାକୁ। ବାସୁଦେବପୁରର ଅନେକ ବୁଦ୍ଧିଜୀବୀମାନେ ଏହା ଦେଖି ତୁରନ୍ତ ଫୁଲମାଳ ନେଇ ବାପୁଙ୍କୁ ଅର୍ପଣ କରିଥିଲେ। ଆସନ୍ତୁ ଶୁଣିନେବା ଏନେଇ କ'ଣ କହୁଛନ୍ତି ବାସୁଦେବପୁରର କିଛି ବୁଦ୍ଧିଜୀବୀମାନେ। ମୁଁ ଶ୍ରୀ କିଶୋର କୁମାର ମହାପାତ୍ର, ବାସୁଦେବପୁର ସମାଜସେବୀ ବୁଦ୍ଧିଜୀବୀ। ଆମେ ଯେଉଁ ଗାନ୍ଧୀଙ୍କର ତିରୋଧାନ ଦିବସ, କିନ୍ତୁ ବାସୁଦେବପୁର ଟାଉନ ହଲ୍ ଆଗରେ ଯେଉଁ ଅଛି ଗାନ୍ଧୀଙ୍କର ପ୍ରତିମୂର୍ତ୍ତି ସ୍ଥାପିତ କରାଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କ ଫୁଲମାଳଟି ଦିଆଯାଏ ନାହିଁ, କ'ଣ କହିବି। ଏଇଟା ବଡ଼ ଦୁଃଖର କଥା, ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ଆମ ନଥିଲା ନାହିଁ, ପାଳନ ହେଉନଥିଲା, କିନ୍ତୁ ମୁନିସିପାଲିଟି କିଏ 2-3 ମାସ ତଳେ ଏଇଟାକୁ ପ୍ରତିଷ୍ଠା କରିଛି ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି। କିନ୍ତୁ ଆଜି 13 ଜାନୁଆରୀ ତିରୋଧାନ ଦିବସ, ମୁଁ ଭାବୁଛି ଅଫିସରଙ୍କର ମନେ ନାହିଁ କି ନିର୍ବାଚିତ ପ୍ରତିନିଧିଙ୍କର ମନେ ନାହିଁ, ଏଇଟା ବଡ଼ ଦୁଃଖର କଥା। ଅବମାନନା ମଧ୍ୟ ନଥିଲା ନାହିଁ, ପାଳନ ହେଉନଥିଲା, ଏଇଟା ଏପର୍ଯ୍ୟନ୍ତ ତାଙ୍କ ଫୁଲମାଳ ପିନ୍ଧିବା କି ସେଥିପାଇଁ ହେଇନି ମାନେ ବହୁତ ଦୁଃଖଦାୟକ। ବାସୁଦେବପୁରରୁ ପ୍ରତାପ ପାଢ଼ୀଙ୍କ ରିପୋର୍ଟ, ଏ ୱାନ୍ ଓଡ଼ିଶା।